ହେଉଛି ପବିତ୍ର ଅକ୍ଷୟ ତୃତୀୟା। ହଁ ଦର୍ଶକ ବନ୍ଧୁ, ଆପଣ ମାନେ ଜାଣିଛନ୍ତି କି ଅକ୍ଷୟ ତୃତୀୟା କାହିଁକି ସବୁଠାରୁ ଶୁଭ? ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଏହି ପର୍ବଟି ପଡ଼ିଥାଏ। ଏହି ପର୍ବ ହେଉଛି ଚାଷୀ ଭିତ୍ତିକ ପର୍ବ। ଥରେ ବନବାସରେ ପାଣ୍ଡବମାନେ ଭୋକିଲା ଥିଲେ। ଏହି ସମୟରେ ଯୁଧିଷ୍ଠିର ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟଦେବ ସେମାନଙ୍କର ଏକ ଅକ୍ଷୟ ପାତ୍ର ପ୍ରଦାନ କଲେ, ଯେଉଁଥିରେ କି ସେ ପାତ୍ରଟି ଅଲୌକିକ ପାତ୍ର, ଯେଉଁଥିରେ କେବେ ହେଲେ ଅନ୍ନ ସରିବ ନାହିଁ। ଏହି ସମୟରେ ଦୁର୍ଯ୍ୟୋଧନ ଏକ ଚାଲ ଚଲାଇଥିଲେ। ଏକ ଋଷିଙ୍କୁ ପଠାଇଥିଲେ, ଯେଉଁଥିରେ କି ଦ୍ରୌପଦୀ ସେମାନଙ୍କୁ ଖାଇବାକୁ ଦେଇପାରିବେ ନାହିଁ। ଋଷି ପହଞ୍ଚିଲା ବେଳକୁ ଦ୍ରୌପଦୀ ଖାଇସାରିଥିଲେ। ଏହି ସମୟରେ ଚିନ୍ତାରେ ପଡ଼ିଥିଲେ ଦ୍ରୌପଦୀ। ମନେ ମନେ ସେ କୃଷ୍ଣଙ୍କୁ ପ୍ରାର୍ଥନା କଲେ। ଋଷିଙ୍କୁ ଖାଇବାକୁ ଦେବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲା ପରେ ଶ୍ରୀକୃଷ୍ଣ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତାପରେ